ମାଲକାନଗିରିରେ ଅସୁରକ୍ଷିତ ଘୁମାତା ମାରିବାକୁ ପୂର୍ବରୁ ସେମାନଙ୍କୁ ନଦୀ ପାର କରାଉଛନ୍ତି ଦଲାଲ। ଡଙ୍ଗାରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଉଥିବାର ବର୍ବର ଦୃଶ୍ୟ ସାମ୍ନାକୁ ଆସିଛି। କାଲିମେଳା ବ୍ଲକ ପୁଷୁଗୁଡ଼ା ପଞ୍ଚାୟତର ଘାର୍ସାପାଲି ଗାଁର ବେଆଇନ ଗୋରୁ ହାଟରେ ପହଞ୍ଚିଥିଲା ଅର୍ଗସ ଟିମ୍। ଜିଲ୍ଲାରେ ସାପ୍ତାହିକ ପ୍ରତିଦିନ ବିଭିନ୍ନ ସ୍ଥାନରେ ସାପ୍ତାହିକ ହାଟ ବସୁଛି। ଆନ୍ଧ୍ର ଦଲାଲଙ୍କ ହାତରେ ଟେକି ଦିଆଯାଉଛି ଗୋ ସମ୍ପଦ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପୋଲିସ ପ୍ରଶାସନ ସବୁ ଜାଣି ବି ଚୁପ୍ ବସିଥିବା ଅଭିଯୋଗ ହୋଇଛି। ସିଲେରୁ ନଦୀର କୂଳରେ ବସିଥିଲା ଏକ ଗୋରୁ ହାଟ, ଶତାଧିକ ଗାଈଙ୍କୁ ଅତି ଅମାନବୀୟ ଢଙ୍ଗରେ ଡଙ୍ଗାରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନିଆଯାଉଛି। ଆନ୍ଧ୍ରପ୍ରଦେଶର ଦଲାଲଙ୍କ ସହିତ ଜିଲ୍ଲାର ବେପାରୀଙ୍କର ମୂଲଚାଲ ବି ଚାଲେ। ଆଉ ସବୁଠୁ ବଡ଼ କଥା ହେଉଛି, ବେଆଇନ କାରବାର କରିବାକୁ ପୋଲିସକୁ 10,000 ଟଙ୍କା ଲାଞ୍ଚ ଦିଆଯାଉଥିବା ଜଣେ ଦଲାଲ କହିଛନ୍ତି। ବୋଲି କହିଲେ ମତେ ଗଣ୍ଡ କଲେ ଥାନାବାଲା ଆସୁଛନ୍ତି ଏଠି। ଥାନାବାଲା ଆସିଛୁ ବଡ଼ ବାବୁ ଏସ୍ପି ବଡ଼ ସାର୍ ଆସିଥିଲା, ଆସିକରି ମାସକୁ ବାନ୍ଧିବୁ ସାର୍, ସପ୍ତାହରେ ବାନ୍ଧି ପାରିବ ନାହିଁ, ମାସକୁ ମାସକୁ ବାନ୍ଧିବୁ ବୋଲି କାକୁ ବାନ୍ଧୁ ବୋଲି କହିଲା। ତାର ନୂଆ ଏସ୍ଆଇ ଥିଲା, ଏସ୍ପି ଥିଲା ପରେ ଏବେ ଆହୁରି ପୁରୁଣାଟା ଗଲା, ନୂଆଟା ଆସିଲା, ଆସିକରି ଚେକ୍ କଲା। କରିଲା ପରେ ସେ ସାର୍ କହିଲା ଆମକୁ ମାସ ମାସକୁ ପଇସା ବାନ୍ଧ, ତୁ ଭଲ ଭାବରେ ବିଜନେସ୍ କର ବୋଲି କହିଲା। କେତେ ଟଙ୍କା ଲାଭ ଆଣୁଛନ୍ତି? ମାସକୁ 10,000। ମାସକୁ କେତେ ଗାଈ ଯାଉଥିବ? ମାସକୁ ଏମିତି ଗୋଟେ 30 25। ଆଜି ତାର 100 କ'ଣ ଯାଇଥିବ? ଆଜି ଗଲା ସପ୍ତାହରେ ଗୋରୁ ବନ୍ଦ ହେଇଥିଲା ସାର୍, ଗଲା ସପ୍ତାହର ଏଠି ଗୋଟେ ଡିସାସ ହେଲା, ଥାନା ମନ ପଇସା ନ ବାନ୍ଧିବୁ ଗୋରୁ ପାର କରିବାଟା ନାହିଁ ବୋଲି ସେ ବସାର ବନ୍ଦ ସପ୍ତାହରେ ପାର କରୁଛନ୍ତି। ଏବେ କାଲେକ୍ସନ କରିବେ, କାଲେକ୍ସନ କରିକି ତାପରେ କିଏ ଆସିକି ନବ ନା କିଏ ନେଇ ଦେବ? ଦେଇକି ନା ଦେବ ସାର୍, ଇଶାକ ମାନେ ଦେବ, ଇଶାକ ନେଇକି ଥାନା ନେଇ ଦେଇକି ଆସିବେ, ଥାନାକୁ ନେଇକି ଦେଇକି ଆସିବେ।